ଯେ ଷ୍ଟାଫ ଷ୍ଟାଫ ମାନେ ମତେ ଖବର ଦେଲେ ସାର ତାୱା ତାୱା ମାଡରେ ଆପଣ କେମିତି ଆହତ ହେଲେ ତାୱା କେମିତି ଆପଣ ବାଡ଼େଲା ତାୱା ମତେ ଗୋଟେ ଧକାଡ଼ ପକେଇ ଦେଲା ମୋ ମୁଣ୍ଡଟା ଗୋଟେ ପଛପଟେ ମାଡ଼ ହେଲା ଗୋଟେ କାନ୍ଥରେ ମାଡ଼ ହେଲା ଆଉ ଗୋଟେ ବ୍ଲେଡ଼ରେ ସେ ବ୍ଲେଡ଼ ଆଇଦର ହାଳେ ବ୍ଲେଡ଼ରେ ସେ ରାମ୍ପି ଦେଇଛି ମାନେ ଯେଉଁ ଆଟାକ୍ କରୁଛି ମୁଁ ପଛକୁ ଘୁଞ୍ଚିଛି ପଛକୁ କେତେବେଳେ ଘୁଞ୍ଚିଛି ସେ ମୋ ହାତରେ ବାଜିଲା ନା ନାଇଁ ସେମାନେ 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 କାଲି କାଲି ବି ଆମର ସେ ଯେଉଁ ଖାଇବାକୁ ଯେଉଁ ଷ୍ଟାଫ୍ ଦେଉଥିଲେ ଯେଉଁ ମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ ବି ସଦା ଦେଇ କରୁଛନ୍ତି ଆଜି ବି ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ସବୁ ଷ୍ଟାଫ୍ଙ୍କୁ ଶୋଧୁଛନ୍ତି ମାଆ ଭଉଣୀକି ଶୋଧୁଛନ୍ତି ସୁପରିଟେଣ୍ଡେଣ୍ଟ୍ଙ୍କୁ ଡାକ ଜେଲର୍କୁ ଡାକ ମାନେ ପୁରା ଲାଙ୍ଗୁଏଜ୍ ୟୁଜ୍ କରିକି ମାନେ ଯେଉଁଟାକି ଅଶାଳୀନ ଭାଷା ୟୁଜ୍ କରି ସକାଳୁ ସେମାନେ ଡାକିଛନ୍ତି ମୁଁ ଆସିକି ତାହେଲେ ପହଞ୍ଚିଲି ମୁଁ କହିଲି ଆରେ ତାଙ୍କୁ ବୁଝାଅ ସେମାନେ କାହିଁକି ଏମିତି ହେଉଛନ୍ତି ତାଙ୍କୁ ବୁଝିଲା ପରେ ବି ସେମାନେ ଆମେ ଗଲେ ବୁଝୁଛନ୍ତି ଆମେ ଆସିଲା ପରେ ଷ୍ଟାଫ୍ଙ୍କୁ ଶୋଧୁଛନ୍ତି ଆମ ପଛରେ ଆମ ମା' ଭଉଣୀ ଶୋଧୁଛନ୍ତି ସୁପର୍ଣ୍ଣଙ୍କ ନାଁ ଧରି ଶୋଧୁଛନ୍ତି ଜେଲର ନାଁ ଧରି ଶୋଧୁଛନ୍ତି ନାଇଁ ଶୁଣନ୍ତୁ ଶୁଣନ୍ତୁ ଆମେ ଯେଉଁ ବ୍ଲେଡ଼ ଗୁଡ଼ା ଯେଉଁ ଆମେ ତାଙ୍କୁ ଦାଢ଼ି ଯେଉଁ କାଟିବା ପାଇଁ ଦାଢ଼ି କାଟିବା ପାଇଁ ଯେଉଁ ବ୍ଲେଡ଼ ଫ୍ଲେଡ଼ ଦିଆହେଉଛି ତା ଭିତରେ ସେ ଯଦି ଲୁଚେଇକି କେଉଁଠି ରଖିଦେଇଥିବେ ଫାଳ ରଖିଦେଇଥିବେ ନାଇଁ ଆପଣଙ୍କର ଶୁଣନ୍ତୁ ସେମାନେ ଭାବୁଛନ୍ତି ଯେ ଗୋଟେ ଗ୍ୟାଙ୍ଗୱାର କରିକି ଭିତରେ ଜେଲ୍ଟାକୁ ତାଙ୍କ ହାତକୁ ନେଇଯିବେ ମାନେ ଆକ୍ଚୁଆଲି ମୁଁ ଯେତିକି ଫିଲ୍ କରୁଛି ସେ ଭାବୁଛନ୍ତି ଯେ ଆମେ ଏମିତି ଗୋଟେ ଇଏ କଲେ ଆମେ ଯାହା କହିବୁ ଆମ କଥାରେ ସୁବର୍ଣ୍ଣ ଜେଲର କ'ଣ କରିବେ ଆଉ ସୁବର୍ଣ୍ଣ ଜେଲର କଥାରେ ଆମେ ଚାଲିବୁ ଶୁଣନ୍ତୁ ଆଜ୍ଞା ବର୍ତ୍ତମାନ ତ ନିୟମ ଅଛି ଆମେ ତ କାହାକୁ ମାରିପାରିବୁନି ଏଇ ଯେଉଁ ଜିନିଷ ଆମେ କାହାକୁ କିଛି ନ କହିବା ଯୋଗୁଁ ସେମାନଙ୍କ ତାଙ୍କର ସାହସ ଦିନ ଦିନ ବଢି ବଢି ଚାଲିଛି ଯାହାଦ୍ୱାରା କି ଶୁଣନ୍ତୁ ସେମାନେ ଶୋଧୁଛନ୍ତି ଡେଲି ମାନେ ସବୁ ସମସ୍ତେ ଜାଣିଛନ୍ତି ସବୁ ଷ୍ଟାଫ୍ ଜାଣିଛନ୍ତି ଶୋଧୁଛନ୍ତି ସବୁ ଆସାମୀ ଜାଣିଛନ୍ତି ଶୋଧୁଛନ୍ତି ସାର୍ ଯାହା କରିବେ ଆମର ଅଥରିଟି ଯାହା କରିବେ ସାର୍ ସିସିଟିଭିରେ ରେକର୍ଡେଡ୍ ନା ନାହିଁ ଯାହା ଅଛି ସବୁ ରେକର୍ଡ ଦେଖନ୍ତୁ ଆମେ ସାଇରନ୍ ବାଜିବାର କାରଣ ହେଲା ଗତ 22 ତାରିଖରେ ଗୋଟେ ଆପଣମାନେ ମିଡ଼ିଆରେ ଗୋଟେ ଭିଡ଼ିଓ ଗୋଟେ ଭାଇରାଲ୍ ହେଇଥିଲା ଯେଉଁ ଭିଡ଼ିଓ ଭାଇରାଲ୍ ହେଲା ପରେ ଆମେ ଗୋଟେ ଛୁରୀ ବି ତା ଦେହରେ ଜଣେ ଅନ୍ତେବାସୀ ଗୋଟେ ଛୁରୀ ଧରିକି ଭିତରେ ଠିଆ ହେବାର ଦୃଶ୍ୟ ହେଲା ଆମକୁ ଏବଂ ସେଫ୍ଟି ଦୃଷ୍ଟିରୁ ଅନ୍ୟାନ୍ୟ ବନ୍ଧୁଙ୍କର ସେଫ୍ଟି ଦୃଷ୍ଟିରୁ ଆମେ ସେଇଟାକୁ ରେଡ଼୍ କରିକି ସେ ଜିନିଷଟା ଭିତରେ ଥିଲା ତାକୁ ବାହାର କଲୁ ଗୋଟେ ମୋବାଇଲ୍ ବି ବାହାର କଲୁ ଯେଉଁ ମୋବାଇଲ୍ରେ ସେଇଟା ରେକର୍ଡ଼ିଂ ହେଇଥିଲା ଏବଂ ତାପରେ ଯେଉଁ ଯେଉଁ ମାନେ ତା ଦେହରେ ସମ୍ପୃକ୍ତ ଥିଲେ ତାକୁ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ ଯେଉଁଟା ଆମର ଭିତରେ ଅଛି ସେଥିରେ ରଖିଲୁ ଅନ୍ୟ ଅନ୍ୟ ବନ୍ଦୀଙ୍କର ବା ଅନ୍ୟ ଅନ୍ତେବାସୀଙ୍କର ସେଫ୍ଟି ପାଇଁ ଏବଂ ସେମାନେ କ'ଣ କରିଛନ୍ତି ଯେ ଗତକାଲିଠାରୁ ଯେ ସେମାନଙ୍କର ଜିଦି ଯେ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରହିବୁନି ଏଠି କୌଣସି ପ୍ରକାର ଆମକୁ ସୁବିଧା ଦିଆଯାଉନି ଇତ୍ୟାଦି ଇତ୍ୟାଦି କହି ଷ୍ଟାଫ୍ଙ୍କ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିଲେ ଆଜି ପାଖାପାଖି 9:30-10 ଭିତରେ ହେବ ସେମାନେ ସେଥିରେ ଥିବା ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ ହଠାତ୍ ତାଙ୍କୁ ଆକ୍ରମଣ କରିଦେଲେ ଆକ୍ରମଣ ଜେଲର୍ ଗଲେ ଖବର ପାଇ ଜେଲର୍ ଗଲା ଜେଲର୍କୁ ବି ଆକ୍ରମଣ କଲେ ତାପରେ ଆଲାର୍ମ ଟେକା ହେଲା ଆଲାର୍ମ ଟେକା ହେଲା ପରେ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆସି ପହଞ୍ଚିଲେ ଥାନାରୁ ବି ଷ୍ଟାଫ୍ ଆସି ପହଞ୍ଚିଲେ ମାନେ ସିଚୁଏସନ୍କୁ କଣ୍ଟ୍ରୋଲ୍ କରାଗଲା ଦେଖନ୍ତୁ ଗ୍ୟାଙ୍ଗୱାର୍ ନୁହେଁ ଏଇଟା ନାଇଁ ଆପଣ ଆକ୍ରମଣ କଲେ ମୁଁ କହୁଛି ଯେଉଁ ଯେଉଁମାନେ ଭିଡ଼ିଓ ଭାଇରାଲ୍ କରିଥିଲେ ସେଇମାନଙ୍କର ଏଇ ଜିନିଷ ସେଇମାନେ ଏଇ ଜିନିଷ କରିଛନ୍ତି ମାନେ ଆକ୍ରମଣ କରିଛନ୍ତି ତା ଭିତରେ ଆପଣଙ୍କର ଅଛନ୍ତି ଯିଏ ଛୁରୀ ଧରି ସେନ ଠିଆ ହେଇଥିଲା ଅଜୟ ନାୟକ ଆଲିଆସ୍ ନନ୍ଦୁ ତା ସାଙ୍ଗରେ ଅଛି ସଞ୍ଜୟ ମହାନ୍ତି ସେ ଇଏ ମହାନ୍ତି ତା ନା କି ମହାନ୍ତି ନାରାୟଣ ମହାନ୍ତି ଆଚ୍ଛା ଆଉ ଜଣେ ଅଛି ଆପଣଙ୍କର ସନ୍ତୋଷ ଆଲିଆସ୍ ତାୱା ସନ୍ତୋଷ ଆଲିଆସ୍ ତାୱା ତାପରେ ଆଉ ଜଣେ ଅଛି ତା ଦେହରେ ଲିଙ୍ଗରାଜ ବାରିକ ଅଛି ଆଉ ଜଣେ ଅଛି ସଞ୍ଜୟ ମଲ୍ଲିକ ଏମିତି 5-6 ଜଣ ପାଖାପାଖି ଷ୍ଟାଫ୍ଙ୍କୁ ଆଟାକ୍ କରିଛନ୍ତି ନିଶ୍ଚିତ ନାଇଁ ଡ୍ୟୁଟି ଆମର ନାଇଁ ଏଇଟା ଉପୁଜିବାର ସେଇଟା ଉପୁଜିବାର ସେମିତି କିଛି ବିଶେଷ କାରଣ ନାହିଁ ସେ ଅଲ୍ ଅଫ୍ ଏ ସଡନ୍ ଉତ୍ତ୍ୟକ୍ତ ହେଇକି କାହିଁକି ତାଙ୍କୁ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖାହେଇଛି ତାଙ୍କୁ ଆକ୍ରମଣ କଲେ ଏବଂ ତା'ର ଆମେ ପ୍ରତିକାର କଲୁ ତାଙ୍କୁ ଅନ୍ୟାନ୍ୟ ଷ୍ଟାଫ୍ ଆସି ପହଞ୍ଚି ଆଲାର୍ମ ହେଲେ ପହଞ୍ଚି ତାକୁ କଣ୍ଟ୍ରୋଲ୍ କରାଗଲା ଥାନାରୁ ବି ଷ୍ଟାଫ୍ ଆସିଥିଲେ କଣ୍ଟ୍ରୋଲ୍ କଲେ ବର୍ତ୍ତମାନ ସିଚୁଏସନ୍ ସେ ପରିସ୍ଥିତି ଏଇ ସିଏ ତାଙ୍କର ଶୁଣନ୍ତୁ ସିଏ ତାଙ୍କର କ'ଣ ଅସୁବିଧା ହେଇଥିବାର ଯେ ସିଏ ମାନେ ଅନୁମାନ କଲା
ଅସୁବିଧା ହେଇଥିବାର ଲକ୍ଅପ୍ ଖୋଲିକି ଭିତରକୁ ଗଲା, ସେ ସାଙ୍ଗେ ସାଙ୍ଗେ ଆଟାକ୍ କରିଦେଲେ। ତାପରେ ବର୍ତ୍ତମାନ ଆମେ ପାଞ୍ଚ ଜଣଙ୍କୁ ହାଇ ସିକ୍ୟୁରିଟି ୱାର୍ଡ ଭିତରେ ରଖିଛୁ। ଯେଉଁ ଯେଉଁମାନେ ସେ ଭିଡ଼ିଓରେ ଅଛନ୍ତି ତାଙ୍କୁ ରଖାହେଇଛି, ତାଙ୍କୁ ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ହେଉଛି। ଏବଂ ଆଜି ବି ଯାହା ଘଟଣା ହେଲା ତାପରେ ଆମେ ଥାନା ଆଇଆଇସିଙ୍କୁ ଡାକିଥିଲୁ, ଫୋର୍ସ ବି ଆସିଥିଲେ। ସିଚୁଏସନ୍ ବର୍ତ୍ତମାନ କଣ୍ଟ୍ରୋଲ କରିହାଇଛି। ଆମେ ଗୋଟେ ଏଫ୍ଆଇଆର୍ କରୁଛୁ, ରିପୋର୍ଟଟା ଯାଉ ଥାନାକୁ, ଅନ୍ୟାନ୍ୟ ଜାଗା ସବୁ ରିପୋର୍ଟ ଯାଉ। ପାଞ୍ଚ ଜଣ କରିଛନ୍ତି, ପାଞ୍ଚ ଇଞ୍ଜୋର୍ଡ ଆମର ଦୁଇ ଜଣ, ଜଣେ ୱାର୍ଡର ଡ୍ୟୁଟି ୱାର୍ଡର ଏବଂ ଜେଲର ଇଞ୍ଜୋର୍ଡ ହେଇଛନ୍ତି। ଇଞ୍ଜୋର୍ଡ ହେଇଛନ୍ତି ଜେଲରଙ୍କର ମୁଣ୍ଡରେ ବି ଆଘାତ ଲାଗିଛି, ତାଙ୍କୁ ସିଟି ସ୍କାନ୍ ପାଇଁ ଆଡ଼ଭାଇସ୍ ହେଇଛି, ଡିଜେଲ ମେଡ଼ିକାଲ ଅଫିସର ଆଡ଼ଭାଇସ୍ କରିଛନ୍ତି। ତାଙ୍କ ହାତ ବୋଧ ହୁଏ ହାତରେ ବି ଇଞ୍ଜୋର୍ଡ ଅଛି, ଆଉ ଅନ୍ୟ ଦୁଇ ଜଣ ୱାର୍ଡର ବେକରେ ଇଞ୍ଜୋର୍ ହେଇଛି, ଏବଂ ଆପଣଙ୍କର ୱାର୍ଡର ଦୁଇ ଜଣଙ୍କର ଦୁଇ ଜଣ ସେ ୱାର୍ଡର ଦୁଇ ହାତରେ ବି ଇଞ୍ଜୋର୍ ହେଇଛି, ତା ଗୋଡ଼ ବି ମାଡ଼ ହୋଇଛି, ବର୍ତ୍ତମାନ ସେ ଟ୍ରିଟମେଣ୍ଟରେ ଅଛି, ତାକୁ ଆମେ ଦେଖୁଛୁ। ଓକେ, ଥ୍ୟାଙ୍କ ୟୁ। ୱେପନ୍ କିଛି ବାହାରିନି, ୱେପନ୍ ଆଜି କିଛି ୱେପନ୍ ବାହାରିନି, ଆଗରୁ ବାହାରିଥିଲା ଯେଉଁଟାକୁ ଆମେ ସିଜ୍ କରିଛୁ, ଏବଂ ତାପରେ ଏଫ୍ଆଇଆର୍ ହେବା ପରେ ସେମାନେ ଟିକେ ଉତ୍ତ୍ୟକ୍ତ ବର୍ତ୍ତମାନ ଅଛନ୍ତି। ଠିକ୍ ଅଛି, ଠିକ୍ ଅଛି। ବ୍ୟାକ୍ଗ୍ରାଉଣ୍ଡ ସେମାନେ ହେଲେ ମାନେ କୁଖ୍ୟାତ ମିଶା ମାଫିଆ ସବୁ, ଜେଲ୍କୁ ବରାବର ସେମାନେ ଆସନ୍ତି, ଜେଲ୍କୁ ଆସିକି ଜେଲ୍ରେ ସବୁବେଳେ ବିଶୃଙ୍ଖଳା କରନ୍ତି, ଏବଂ ଷ୍ଟାଫ୍ଙ୍କୁ ଖରାପ ବ୍ୟବହାର କରନ୍ତି, ଏବଂ ଆଟାକ୍ ବି ମଝିରେ ମଝିରେ କରନ୍ତି। ଓକେ, ନାଇଁ ସେଇଟା ତ ଆମ ପାଖରେ ରେକର୍ଡ଼ ନାହିଁ, ତଥାପି ଆମେ ଇନକ୍ୱାରି କରୁଛୁ, ଇନକ୍ୱାରି ହେଲେ ଆପଣ ଜାଣିପାରିବେ ରିପୋର୍ଟ ଆସିବ।